ବନ୍ଧକଟା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ମାସାଘାଇ ବ୍ଲକ ଅନ୍ତର୍ଗତ ବନ୍ଧକଟା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଲ୍ଲୀରେ ପ୍ରଶାସନ ପବିତ୍ର ଗୁରୁଦିବସ ଅବସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ଗୌତମ ମଲ୍ଲିକ ସଭାପତିତ୍ୱ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ରଥ, ସମ୍ମାନୀୟ ଅତିଥି ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷ ଉର୍ମିଳା ମହାନ୍ତି, ଦୁଇ ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା ଓ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସମେତ ସମିତି ସଭ୍ୟ ରମେଶ ଚନ୍ଦ୍ର ଭୋଇ ଏବଂ ସିଭିଲ ଇଞ୍ଜିନିୟର ସୁଧାଂଶୁ କର, ସମାଜସେବୀ ବିଘ୍ନେଶ୍ୱର ନାୟକଙ୍କ ସହିତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ ଓ ଶତାଧିକ ଲୋକମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିଥିଲେ ତଥା ରାସନ କାର୍ଡ, ବିଦ୍ୟୁତ୍, ସ୍ୱାସ୍ଥ୍ୟସେବା, ଶିକ୍ଷା, ଗମନାଗମନ ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ଦରଖାସ୍ତ ଅଭିଯୋଗଗୁଡ଼ିକର କିପରି ସମାଧାନ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଏହି ପବିତ୍ର ଦିବସରେ ଆଜି ଗୁରୁମାନେ ଶିଶୁମାନଙ୍କ ସମ୍ବନ୍ଧରେ ମାନେ ସମ୍ମାନ କରାଯାଇଛି ଆଉ ଗୁରୁମାନଙ୍କ ସମ୍ମାନ କରାଯାଇଛି। ସେଥିପାଇଁ ଶିଶୁଙ୍କୁ ଧନ୍ୟବାଦ ପଚାରିବା ଧନ୍ୟବାଦ। ଆଜି ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହୋଇଥିଲା କେତେ ସଫଳ ହୋଇଥିଲା, ଲୋକମାନେ କେତେ ଉପକୃତ ହୋଇଥିଲେ? ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଏକ ଅଭିନବ ଆଉ ଆଜି ଯଦିଓ ଆମର ବ୍ଲକର ମଣ୍ଡଳନ ଅଧିକାରୀ ବିଡ଼ିଓ ମହୋଦୟ ସାର୍ ଉପସ୍ଥିତ ରହିପାରୁନଥିଲେ, ତଥାପି ବିଭାଗୀୟ ଅଧିକାରୀମାନଙ୍କୁ ପଠାଇଥିଲେ ଏବଂ ସମସ୍ୟାର ଆଶୁ ସମାଧାନ ପାଇଁ ମଧ୍ୟ ସେ ମୋତେ କହିଛନ୍ତି। ଆଗାମୀ ଦିନରେ ଦେଖାଯିବ କେତେ ଦୂର ସଫଳ ହେଉଛି କିମ୍ବା ଏହା ରହୁଛି ବଳବତ୍ତର, ଦେଖାଯାଏ କ'ଣ କରୁଛନ୍ତି। କିନ୍ତୁ ଏହା ଏକ ଅଭିନବ ପ୍ରୟାସ ଯାହା ହେଉ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ, ସମସ୍ତେ ଆସିଥିଲେ ଏବଂ ଜନସାଧାରଣମାନେ ସମସ୍ତେ ଆଜି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହୋଇଥିଲେ, ବହୁତ ବହୁତ ଧନ୍ୟବାଦ। ଆମେ ବି ଏଇ ଆପଣ ଯେଉଁ ଏବେ କହୁଥିଲେ ଗହକା ପାଟ ଉପରେ ଆମେ ବହୁତ ଥର ନ୍ୟୁଜ୍ ପ୍ରସାରଣ କରିସାରିଲୁଣି। ଆପଣଙ୍କ ଭଳି ସାଧାରଣ ପଞ୍ଚାୟତ ଏଥିରେ ଆଫେକ୍ଟେଡ୍ ହେଉଛନ୍ତି ଗହକା ପାଟରେ, ତ ଏବେ ବି ଆପଣ ସରକାରଙ୍କ ପାଖରେ କ'ଣ ଗୁହାରି କରିବେ ଗହକା ପାଟ ପାଇଁ? ଗହକା ପାଟର 15,000 ଅଧିକ ହେକ୍ଟର ଚାଷ ଜମି ଜଳବନ୍ଦୀ ଅବସ୍ଥା ରହୁଛି, ବିଶେଷ କରି ବର୍ଷା ଦିନ ହେଲେ ଜଳ ନିଷ୍କାସନ ପାଇଁ କୌଣସି ପ୍ରକାର ଏଠି ସୁବିଧା ନାହିଁ, ଯେଉଁଥିପାଇଁ ଆମର ଏଇଟା ବହୁ ଚାଷୀମାନଙ୍କର ସମସ୍ୟା, ବହୁ ଦିନର ଦାବି। ଏହା ପାଇଁ ମଧ୍ୟ ଆମେ ଉଚ୍ଚ ବିଭାଗୀୟ ସ୍ତରରେ ଜଳସେଚନ ବିଭାଗ ହେଉ, ଇରିଗେସନ୍ ଡିପାର୍ଟମେଣ୍ଟ ହେଉ, ବିଭାଗୀୟ ଆମର ମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ଜଳସମ୍ପଦ ବିଭାଗର ମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ଏଠି ସ୍ଥାନୀୟ ବିଧାୟିକା ମ୍ୟାଡ଼ାମ୍ ହୁଅନ୍ତୁ, ସମସ୍ତଙ୍କୁ ଦାବି ଉପସ୍ଥାପନ ହୋଇଛି। ତେଣୁ ଆଗାମୀ ଦିନରେ ଏ ବର୍ଷ ବନ୍ୟା ସମୟରେ ଆସିଥିଲେ, ପୁରୀ ଯାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରାଯିବ। ତେଣୁ ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଅଭିନବ ପ୍ରୟାସ, ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଆପତ୍ତି ଅଭିଯୋଗ ଯାହା ଅଛି ସେ ଆପତ୍ତି ଅଭିଯୋଗ ଲୋକ ବ୍ଲକ ପ୍ରଶାସନ ପାଖକୁ ଯିବାକୁ ପଡ଼ୁଥିଲା ଏବଂ କେଉଁଠି ଏଗ୍ରିକଲଚରକୁ ଯିବାକୁ ପଡ଼ୁଥିଲା, କି ଫିସରି ଯିବାକୁ ପଡ଼ୁଥିଲା, କି ଭେଟନାରୀ ଯିବାକୁ ପଡ଼ୁଥିଲା, କି ତହସିଲ ଯିବାକୁ ପଡ଼ୁଥିଲା। ଆଜି ସବୁ ବିଭାଗର ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି, ଲୋକ ତାଙ୍କ ପାଖରେ ଅଭିଯୋଗ ରଖିବେ, ଅଭିଯୋଗର ସମାଧାନ କରାଇବେ। ମାଟି ପରୀକ୍ଷା ଦେଉଛି, ପାଣି ପରୀକ୍ଷା ହେଉଛି, ମାନେ ମାଛ ଚାଷ କରୁଛନ୍ତି, ଏଠି ମଧ୍ୟ କାହାର ଫଟା ଫଟା ପାଇବାରେ ତହସିଲ ଅସୁବିଧା ବିଡ଼ିଓ ଯଦି ଆବସେଣ୍ଟ ଅଛନ୍ତି, କିନ୍ତୁ ସବୁ ବିଭାଗର ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନଙ୍କର ଆଧାର ସଂଯୋଗ ହେଇନି, ଯେଉଁମାନଙ୍କର ରେସନ କାର୍ଡ଼ରେ ନୂଆ ହେବ କିମ୍ବା କାହାର ରେସନ କାର୍ଡ଼ରେ ନା ସଂଯୋଗ ହେବ, ପାଞ୍ଚ ଜଣ ହେଇଛି ବରଂ ଦୁଇ ଜଣ ହେଇନାହାନ୍ତି। କାର୍ଯ୍ୟକ୍ରମ ଆଜି ହେଉଛି ପବିତ୍ର ଗୁରୁ ଦିବସ, ଶିଷ୍ୟ ସମ୍ପର୍କ ମାନବ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ ଯେଉଁ ମହାମୁନିଷମାନେ
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଯିଏ ଆମର ରାଷ୍ଟ୍ରମନ୍ତ୍ରୀ ଥିଲେ ତାଙ୍କର ଆଜି ଏହି ପବିତ୍ର ଦିନରେ ଆମେ ଏହି ବାର୍ତ୍ତା ଦେଉଛେ ମାଲକାନଗିରି ଜିଲ୍ଲାପାଳ ତୁମର ଯାହା ନିର୍ଦ୍ଦେଶ ଆଉ ଆଦେଶ ପ୍ରଶାସନିକ ସ୍ତରରେ ସମସ୍ତ ଅଧିକାରୀମାନେ ସ୍ତରର ପ୍ରଶାସନିକ ସ୍ତରମାନେ ଯାଇ ପହଞ୍ଚିକ ଅଧିକାରୀମାନେ ପଲ୍ଲୀ ଅଞ୍ଚଳରେ ଆମେ ଲୋକମାନଙ୍କୁ ଯେଉଁ ଜନ ସଚେତନତା କରିବୁ ଏବଂ ତାଙ୍କର ଗ୍ରିଭାନ୍ସ ହେବୁ ତାକୁ ରିଟ୍ରେସନ୍ କରିବୁ ତାକୁ ସଫଳଗାମୀ କରିବୁ 5G ଅଧୀନରେ ଯାହା ଅଛି ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା ଦେଶରେ ଯେଉଁ ସୁନାମ ପାଇଛନ୍ତି ସାର୍ଟିଫିକେଟ୍ ପାଇଛନ୍ତି ତେଣୁ ଆଉଟଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀ ହିସାବରେ ସେଥିପାଇଁ ମଧ୍ୟ ଆମେ ପ୍ରଶାସନିକ ସ୍ତର ତରଫରୁ ସଫଳ ତ ନିଶ୍ଚିତ ଭାବେ ହେଉଛି କାରଣ ଆମେ ଯେଉଁମାନେ ଅପହଞ୍ଚ ଲାଗରେ ଗୋଟେ ଗରିବ ଜନସାଧାରଣ ଲୋକଟିଏ ଦୁଃଖୀ ରୂପେ ଯାଇ ପହଞ୍ଚିପାରୁନଥିଲା ପ୍ରଶାସନ ସ୍ତରରେ ତାକୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା ଅଟୋର ଖର୍ଚ୍ଚ କରିବାକୁ ପଡ଼ୁଥିଲା ତାକୁ ଦରକାର ନାହିଁ ସେ ଖର୍ଚ୍ଚ ଆମେ ଆସି ପହଞ୍ଚୁ ସେମାନଙ୍କ ପାଖରେ ସେମାନଙ୍କ ପାଖରେ ପହଞ୍ଚି ତାଙ୍କର ପାଟକୁରା ଗର୍ଦ୍ଦପୁର ଭରଚରଣ ପରିଡ଼ାଙ୍କ ରିପୋର୍ଟ ଓଡ଼ିଶା ହାଲଚାଲ।